ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ବଢ଼ିଆ ରେସିପି ସେୟାର, ମସୁର ଡାଲିରେ ପକୋଡ଼ି ତରକାରୀ। ତ ଚାଲନ୍ତୁ, ଆମେ ମସୁର ଡାଲିକୁ ଅଧା ଘଣ୍ଟା ପାଣିରେ ବତୁରେଇ ଦେବା। ତ ମସୁର ଡାଲି ଆମର ଜଲ୍ଦି ବତୁରି ଯାଏ, ତ ସେଥିପାଇଁ ମୁଁ ତାକୁ ଅଧା ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥିଲି। ତ ଏଥର ବତୁରି ଗଲାଣି, ତାକୁ ମୁଁ ଜାର୍ରେ ଏମିତି ପାଣି ଛାଣି ଦେଇକି ସେଥିରେ କିଛି ଲଙ୍କା, କଞ୍ଚା ଲଙ୍କା ଦେବେ ଆଉ କିଛି ଅଦା, ଜିରା, ଲୁଣ ଦେଇକି ତାକୁ ଆମେ ପେଷ୍ଟ କରିଦେବା। ତ ଆମେ ତାକୁ ଟିକେ ଦରଦର ବଟା କରିବା, ତ ବେଶୀ ବାଟିବାନି, ନହେଲେ ପକୁଡ଼ି ଗୁଡ଼ିକ ଭଲ ହେବନି। ଟିକେ ଦରଦର ବଟା କରିଦେବା। ତ ମୁଁ ତାକୁ ଏହିପରି ଭାବରେ ବାଟି ଦେଇଥିଲି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଥିରେ କିଛି ହେଙ୍ଗୁ ଦେବା। ତ ପକୋଡ଼ିର ବାସ୍ନା ଟିକେ ଭଲ ହୁଏ ହେଙ୍ଗୁ ଦେଲେ, ତ ସେଥିରେ କିଛି ଆମେ ହେଙ୍ଗୁ ଦେବା। ହେଙ୍ଗୁ ଦେଇ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଟିକେ କସ୍ତୁରୀ ମେଥିରେ ପକାଇଦେବା, ପକୋଡ଼ିକୁ ଅଧିକ ସୁଆଦିଆ ହେବ। ତ ଏଥର ଭଲ ଭାବରେ ଗୋଳେଇ ଦେଇ ସେଥିରେ ମୁଁ ଆଳୁ ଦେବି। ସେଥିଲାଗି ମୁଁ ଆଳୁ 3ଟା ନେଇଥିଲି, ଏଇ ସାଇଜ୍ର ଆଳୁ 3ଟା ନେଇଥିଲି। ଏହାକୁ ଏମିତି ଏତେ ବଡ଼ ବଡ଼ କାଟିଥିଲି, ଚୋପା ସହିତ ହିଁ କାଟିଥିଲି, କାରଣ ଚୋପା ସହିତ କାଟିଲେ ଟିକେ ଭଲ ଲାଗେ ତରକାରୀ। ତ ସେଥିଲାଗି ମୁଁ ତ ଚୋପା ସହିତ କାଟି ଆଳୁକୁ ଧୋଇ ତାକୁ ମୁଁ ସାଇଡ଼୍ କରିଦେଇଥିଲି। ଆପଣଙ୍କର ଇଚ୍ଛା, ଆପଣ ଯଦି ଚାହିଁବେ ଚୋପା ବା ଛଡ଼େଇକି ମଧ୍ୟ କାଟିପାରିବେ। ଏପଟେ କଡ଼େଇରେ ତେଲ ଦେଇ ପକୁଡ଼ି ଗୁଡ଼ିକୁ ଛାଣିଥିଲି। ଆପଣ ଚାହିଁଲେ ପକୋଡ଼ିର ସାଇଜ୍ ଛୋଟ ଛୋଟ କରିପାରିବେ। ତ ମୁଁ ଏଇ ସାଇଜ୍ର ପକୋଡ଼ି ବନେଇଥିଲି। ତ ତାକୁ ଟିକେ ହାଲକା ତେଲ ଗରମ ଥିବ, ସେମିତି ଛାଣିବେ। ବେଶୀ ଗରମ ତେଲରେ ଛାଣିବେନି, ପକୋଡ଼ି ଗୁଡ଼ିକ ପୋଡ଼ିଯିବ। ଟିକେ କମ୍ ଗରମ ଥିବ। ତ ପକୋଡ଼ି ମୋର ଏଥର ଲାଲ ହେଇଗଲାଣି, ତାକୁ ମୁଁ କାଢ଼ିଦେଲି। ଏହିପରି ଭାବରେ ସବୁ ପକୋଡ଼ି ତାକୁ ଛାଣି ନେବେ। ପକୋଡ଼ିକୁ ସାଇଡ଼୍ କରିକି ରଖିଦେବେ। ତାପରେ ଆଳୁ ଗୁଡ଼ିକୁ ଭାଜି ନେବେ। ତ ବର୍ତ୍ତମାନ ମୁଁ ମୋର ଆଳୁ ଗୁଡ଼ିକ ଲୁଣ ପକାଇ ଧୀରେ ଧୀରେ ଆଳୁ ଗୁଡ଼ିକ ଭାଜିଦେଲି। ଯାକୁ ବି ଏମିତି କମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ ଦେବେନି। ତ ଆଳୁ ଗୁଡ଼ିକ ମୋର ଭାଜି ହେଲାଣି, ଆକୁ ମୁଁ ସାଇଡ଼୍ କରିଦେଲି। ତେବେ ଏଇ ମସଲା ପାଇଁ ଆମେ ନେବା କିଛି ପିଆଜ। 2ଟି ପିଆଜ ମୁଁ ନେଇଥିଲି ବଡ଼ ବଡ଼। ସେଥିରେ ମୁଁ କିଛି ରସୁଣ, ଅଦା, ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ପେଷ୍ଟ ବନେଇ ଦେଇଥିଲି। ମସଲା ଗୁଡ଼ିକୁ ବି ବେଶୀ ମାନେ ପୁରା ଚିକଣ କରିକି ବାଟିବେନି, ଟିକେ ଦରଦର ବଟା କରିବେ। ତାପରେ ଏପଟେ କଡ଼େଇରେ ମୁଁ ଟିକେ ସୋରିଷ ତେଲ ଦେଇକି, ରିଫାଇନ୍ ତେଲରେ ଛାଣିଥିଲି, ତ ଏଥର ସୋରିଷ ତେଲ ଦେଇକି ସେଥିରେ କିଛି ତେଜପତ୍ର, ଜିରା ଦେଇକି ୟାକୁ ଟିକେ ଫ୍ରାଏ କଲି। ଫ୍ରାଏ କଲା ପରେ ବାଟିକି ରଖିଥିବା ମସଲାକୁ ମୁଁ କଡ଼େଇରେ ଦେଇ ସେଥିରେ କିଛି ହଳଦୀ, ଲୁଣ ଏହିପରି ଭାବରେ ଗୋଳେଇବେ। ତ ମସଲା ଅଧା କଷିଗଲା ପରେ ସେଥିରେ ଗୋଟେ ଟମାଟର କାଟିକି ମୁଁ ଦେଇଥିଲି। ତ ମସଲାକୁ ଧୀରେ ଧୀରେ ଏମିତି କଷିବେ, ହାଲକା ହାଲକା ପାଣି ଦେଇକି ମଝିରେ ମଝିରେ, ନହେଲେ ମସଲା ଗୁଡ଼ିକ ଆମର କଡ଼େଇରେ ଲାଗିଯିବ। ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେଲି, ତାକି ତରକାରୀର କଲର୍ ମୋର ଟିକେ ରେଡ଼୍ ରେଡ଼୍ ଆସିବ। ତ ତରକାରୀର କଲର୍ ଲାଲ ଥିଲେ ଦେଖିବା ପାଇଁ ବି ଭଲ ଲାଗେ, ଲାଗେ କି ତରକାରୀ ସୁଆଦିଆ ହେଇଥିବ। ତ ଏଥର ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବେ। ମସଲା ଗୁଡ଼ିକ ମୋର ଭଲ ଭାବରେ କଷି ହେଇଗଲାଣି, ଦେଖ ବାସ୍ନା ଆସିଲାଣି। ତ ଆଳୁକୁ ପକାଇକି ଆଉ ଟିକେ କଷି ନେବେ। ତ ସେଥିରେ କିଛି ଚିକେନ୍ ମସଲା 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇ ତାକୁ ଆଉ ଟିକେ ଗୋଳେଇ ପାଣି ଦେଇଦେବେ। ଏହିପରି ପାଣି ଦେଇକି ଆଳୁ ତ ମୋର ଅଧା ସିଝାଇଥିଲା, ଆଉ ଟିକେ ସିଝିବା ପାଇଁ ମୁଁ ତାକୁ 10 ମିନିଟ୍ ଘୋରେଇ ଦେଇଥିଲି। ତ ଆଳୁ ଗୁଡ଼ିକ ମୋର ଏଥର ସିଝିଗଲାଣି ପ୍ରାୟ, ମୁଁ ଖୋଲିକି ଦେଖିଲି ତ ସିଝିଗଲା। ସେମିତି ଭାଜିଲା ବେଳେ ଅଧା ସିଝି ଯାଇଥିଲା। ଏଥର ଗରମ ମସଲା 1 ଚାମଚ ଦେଇ ପକୋଡ଼ିକି ମୁଁ ପକାଇ ଦେଇଥିଲି। ତ ପକୋଡ଼ିକି ପକାଇକି 5 ମିନିଟ୍ ଫୁଟେଇକି ତାକୁ ବାହାର କରିଦେବେ, ନହେଲେ ପକୋଡ଼ି ତ ସେମିତି ହିଁ ପାଣି ଟାଣି ନେଇଯିବ, ସବୁ ଝୋଳ ଟାଣି ନେଇଯିବ। ଟିକେ ଝୋଳ ବି ଅଧିକା ରଖିଦେବେ, ତାକି ପକୋଡ଼ି ଟାଣି ଦେଲେ ବି ଆମର ଟିକେ ଝୋଳ ରହିବ। ତ ଏଥର ଧନିଆ ପତ୍ର ଦେଇ ମୁଁ ତରକାରୀ ଓହ୍ଲେଇ ଦେଇଥିଲି। ତ ଏଥର ଆମର ହେଇଯାଇଛି ପକୋଡ଼ି ତରକାରୀ। ଏହାକୁ ଭାତ ସହିତ ପରସନ୍ତୁ, ବହୁତ ଟେଷ୍ଟି ଲାଗିବ।